ସରକାରୀ ଅଫିସରେ ତାସ୍ ଖେଳ, ତା ପୁଣି ଡ୍ୟୁଟି ଆୱାରରେ ତାସ୍ ଖେଳରେ ମାତିଛନ୍ତି ସବୁ କର୍ମଚାରୀ। ଗପସପ ଚାଲିଛି, ପତା ବି ପଡୁଛି। ଏ ଦୃଶ୍ୟ ହେଉଛି ସମ୍ବଲପୁର ଉତ୍ତରାଞ୍ଚଳ ଅବକାରୀ ଡେପୁଟି କମିଶନର ଅଫିସର। ଦେଖନ୍ତୁ କିଭଳି ତାସ୍ ଖେଳ ଚାଲିଛି, ଯାହାକି ଏବେ ସୋସିଆଲ ମିଡିଆରେ ବେଶ ଭାଇରାଲ ହେବାରେ ଲାଗିଛି। 4 ରୁ 5 ଜଣ କର୍ମଚାରୀ ଅଫିସ ଭିତରେ ବସି ତାସ୍ ଖେଳର ମଜା ନେଉଛନ୍ତି, ଆଉ ଜଣେ ବାବୁ ଭିତରେ ବସି ମୋବାଇଲ ଖେଳିବାରେ ବ୍ୟସ୍ତ ଅଛନ୍ତି। ଦୀର୍ଘ ଦିନ ହେବ ଅଫିସରେ ମୁରବୀ ବା ସ୍ଥାୟୀ ଡେପୁଟି କମିଶନର ପଦବୀ ଖାଲି ପଡିଛି। ଏମିତିକି ଜଣେ ଅଧିକାରୀ ବର୍ଷେ ହେବ ଇନଚାର୍ଜରେ ଥିଲେ ମଧ୍ୟ ସେ ଅଫିସକୁ କେବେ ମଧ୍ୟ ଆସୁନଥିବା ଜଣାପଡିଛି। ଆଉ ଏଭଳି କର୍ମଚାରୀଙ୍କ ଭରସାରେ ଚାଲିଛି କାମ। ସମ୍ବଲପୁରରୁ ମଳୟ ଭୁଇଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।